ନମସ୍କାର। ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟିଏ ବିଷୟରେ କଥା ହେବା। ଏଇ କାଉ କଥା, କାଉର କଳା ରଙ୍ଗ କଥା। ବହୁତ ବର୍ଷ ପୁରୁଣା କଥା, ଯେତେବେଳେ ମୁନି ଋଷିମାନେ ଜଙ୍ଗଲରେ ଦିନ ଦିନ ଧରି ତପସ୍ୟାରେ ମଗ୍ନ ରହୁଥିଲେ। ଜୀବଜନ୍ତୁ, ପ୍ରକୃତି ସହ ତାଙ୍କର ଏକ ଅପୂର୍ବ ସମ୍ବନ୍ଧ ଥିଲା, ଅପୂର୍ବ ଭଲ ପାଇବା ଥିଲା। ସେମିତି ଏକ ଋଷି ଥିଲେ, ଯିଏକି ଦିନ ଦିନ ଧରି ତପସ୍ୟାରତ ତ ଥିଲେ, ତା ସହିତ ଜୀବଜନ୍ତୁଙ୍କ ଗହଣରେ ସେ ବହୁତ ଖୁସିରେ ଥିଲେ। ତା ଏତେ ଜୀବଜନ୍ତୁଙ୍କ ଭିତରେ ଗୋଟିଏ ଧଳା କାଉଟିଏ ଥିଲା, ଯିଏକି ବହୁତ ପ୍ରିୟ ଥିଲା ଋଷିଙ୍କର। ଋଷି ତାକୁ ବହୁତ ଭଲ ପାଉଥିଲେ ଆଉ ତା ବଦଳରେ କାଉ ବି ତାଙ୍କୁ ବହୁତ ସମ୍ମାନ ଆଉ ଭକ୍ତି କରୁଥିଲା। ଦିନେ ଋଷି କାଉକୁ ପାଖକୁ ଡାକିଲେ ଆଉ କହିଲେ, ତମକୁ ଗୋଟିଏ ମୁଁ କାର୍ଯ୍ୟ ଦେବା ପାଇଁ ଚାହୁଁଛି। କାଉ ସେଠୁ କହିଲା, ହଁ ଆଜ୍ଞା, କୁହନ୍ତୁ। ସେ କହିଲେ, ଆଚ୍ଛା, ତୁମେ ଜାଣିଛ ଏଇ ସଂସାରରେ ଅମୃତ ବୋଲି ଗୋଟେ ଜିନିଷ ଅଛି? କାଉ କହିଲା, ନା, ମୁଁ ଶୁଣିନି। ଅମୃତ ବୋଲି ଗୋଟେ ଜିନିଷ ଅଛି, ଯାହାର କି ସନ୍ଧାନ ଆମେ କେହି ପାଉନୁ। ତମକୁ ସେଇଟା ସନ୍ଧାନ କରିବାକୁ ପଡ଼ିବ। ତମେ ଅମୃତର ଖୋଜରେ ବାହାରି ଯିବାକୁ ପଡ଼ିବ। ସେ କହିଲେ, ଆଜ୍ଞା, ଶିରଧାର୍ଯ୍ୟ। କିନ୍ତୁ ଗୋଟିଏ କଥା, ତମେ ଯଦି କେବେ ସନ୍ଧାନ ପାଇଗଲ, ତୁମେ ତାକୁ ଜମା ବି ଗ୍ରହଣ କରିବନି। ତମେ ସିଧା ତାକୁ ମୋ ପାଖକୁ ନେଇକି ଆସିବ। କାଉ ନତମସ୍ତକ ହେଇ ହଁ କହିଲା ଆଉ ତା ପରଦିନ ଯାତ୍ରା ଆରମ୍ଭ କଲା। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ସେ ଖୋଜି ଚାଲିଲା। ପାହାଡ଼, ପର୍ବତ, ଗୁମ୍ଫା, ନଦୀ, ନାଳ, ଜଙ୍ଗଲ, ସହର, ଗାଁ, କେତେ କେତେ ବାଟ ଖୋଜି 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 କେତେ ବର୍ଷ ପରେ ଦିନେ ହଠାତ୍ ସେ ଅମୃତକୁ ପାଇଲା। ଅମୃତର ଯେଉଁ ଅଲୌକିକ ରୂପ, ଚମକ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଆଉ ଲୋଭ ସମ୍ଭାଳି ପାରିଲାନି। ଭାବିଲା, ମୁଁ ଯଦି ଆକୁ ଟିକେ ଗ୍ରହଣ କରିନିଏ, ହୁଏତ ମୁଁ ଅମର ହେଇଯିବି। ଏହା ଭାବି ସେ ତା ଥଣ୍ଟକୁ ସେଥିରେ ବୁଡ଼େଇ ଦେଲା। ବୁଡ଼େଇ ଦେଇଛି, ତାକୁ ଋଷିଙ୍କ କଥା ମନେ ପଡ଼ିଲା କି ଋଷି କହିଥିଲେ ଜମା ବି ତାକୁ ଗ୍ରହଣ କରିବେନି। ସେଠୁ ସେ ଏତେ ତାକୁ ନିଜକୁ ଅପରାଧୀ ଲାଗିଲା, ସେ ଉଡ଼ି ଉଡ଼ି ଆସି ତୁରନ୍ତ ଋଷିଙ୍କ ପାଖରେ ପହଞ୍ଚିଗଲା ଆଉ ଋଷିଙ୍କୁ କ୍ଷମା ପ୍ରାର୍ଥନା କଲା କି ମୋ ଦ୍ୱାରା ଏପରି ଗୋଟେ ଭୁଲ ହେଇଯାଇଛି। ଋଷି ଯେମିତି ଏଇ କଥାଟି ଶୁଣିଲେ, ସେ ପୁରା ରାଗିଗଲେ ଆଉ କହିଲେ, ତମେ ଏମିତି ଘୃଣିତ କାମ କରିବ ବୋଲି ମୋର ଆଶା ନଥିଲା। ତମେ ଏଇ ତମର ଅପବିତ୍ର ଥଣ୍ଟରେ ପୁରା ଅମୃତଟାକୁ ହିଁ ତମେ ଅପବିତ୍ର କରିଦେଲ। ୟା ଏବେ ଗ୍ରହଣଯୋଗ୍ୟ ନୁହଁ। ସେଇଥିପାଇଁ ତମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତମକୁ ଅଭିଶାପ ମୁଁ ଦଉଛି, ତମେ ଏଇ ମାନବ, ଏଇ ଯେଉଁ ଲୋକମାନଙ୍କଠୁ ବହୁତ ଦୂରରେ ତୁମେ ରହିବ। ସମସ୍ତଙ୍କର ତମେ ଘୃଣାର ଶିକାର ହେବ। ତମକୁ କେହି ଭଲ ପାଇବେନି। ସେତିକ ତ ନୁହଁ, ତମକୁ ମୃତ୍ୟୁ ସ୍ୱାଭାବିକ ଭାବରେ କେବେ ଆସିବନି। ତମେ କେବଳ ଅକସ୍ମାତ ଭାବରେ ମରିବ। ତମକୁ କୌଣସି ରୋଗ ବା ବ୍ୟାଧି ଦ୍ୱାରା ତମେ ମରିବ ନାହିଁ। ବିଚରା କାଉ ନତମସ୍ତକ ହେଇ କାକୁତି ମିନତି ଯେତିକି ଯାହା କଲେ ବି ଋଷି କହିଲେ, ନାହିଁ, ତମର ଏଇ ଅପରାଧର କ୍ଷମା ନାହିଁ। ଅତ୍ୟନ୍ତ ଅନୁନୟ ବିନୟ ପରେ ଋଷି କହିଲେ, ହଁ, ଟିକେ କୋହଳ କରୁଛି। ଭାଦ୍ରବ ମାସରେ ପିତୃପକ୍ଷରେ ତମେ କିଛି ଦିନ ପାଇଁ ପୂଜା ଅର୍ଚ୍ଚନା ଟିକେ ପାଇପାର। ଏତିକି କହି କମଣ୍ଡଳରୁ ପାଣି ନେଇ କାଉ ଉପରେ ଛିଞ୍ଚି ଦେଲେ। ଧଳା କାଉଟି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ କଳା ରଙ୍ଗ ହେଇଗଲା ଆଉ ତାକୁ କୌଣସି ମଣିଷମାନେ ଆଉ ଭଲ ପାଇଲେନି। ସେ ମଣିଷ ସମାଜଠୁ ଦୂରରେ ରହିଲା। କିଛି ବୁଝିପାରିଲେ? ଅତି ଲୋଭ ସବୁବେଳେ ଏମିତି ଭୟଙ୍କର। ଅତି ଲୋଭ କଲେ ଏଇଭଳି ଭାବରେ କୁପରିଣାମ ଭୋଗିବାକୁ ପଡ଼େ। ତା ସହିତ ଆଉ ଗୋଟିଏ କଥା, ବଡ଼ମାନଙ୍କର କଥା ଟିକେ ମାନିବାକୁ ପଡ଼ିବ ନା। ଧନ୍ୟବାଦ।